ବଲାଙ୍ଗୀର ଜିଲ୍ଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପୁଇଁତଳା ଲୋଇସିଂହା ଓ ଆଗଲପୁର ପରି ତିନି ବ୍ଲକକୁ ନେଇ 1957ରେ ସୃଷ୍ଟି ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ କଳା ଓ ସଂସ୍କୃତି ଭରି ହୋଇ ରହିଛି। ଏବେ ଏହି ନିର୍ବାଚନ ମଣ୍ଡଳୀର ପରିଚୟ ପାଲଟିଛି ଲୋୟର ସୁକ୍ତେଲ ପ୍ରକଳ୍ପ। ଏହି ପ୍ରକଳ୍ପ ରାଜ୍ୟର ନବମ ସର୍ବବୃହତ ବନ୍ଧ। ଏହାର ଉଚ୍ଚତା 31 ମିଟର। ଏହାକୁ ବଲାଙ୍ଗୀରର ଲାଇଫ୍ ଲାଇନ୍ ବୋଲି ମଧ୍ୟ କୁହାଯାଉଛି। ଲୋଇସିଂହାରେ ଭରି ରହିଛି କଳା ଓ ସଂସ୍କୃତି। ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଗାଇଖାଇ ଡ୍ୟାମ୍, ଯାହା ଏବେ ଲୋଇସିଂହାବାସୀଙ୍କର ନୂଆ ଭିଜିଟିଂ ସ୍ପଟ୍ ପାଲଟିଛି। ପାଖରେ ମନ୍ଦିର ରହିଛି, ପୁଣି ବୋଟିଂ ବ୍ୟବସ୍ଥା ସହ ପିକନିକ୍ ବ୍ୟବସ୍ଥା ପାଇଁ ଏଠାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆଗରୁ ନାଇଁ ଥାଏ, ଆମେ ବି ନାଇଁ ଦେଖିଥେ, ଆଉ ଇହାଦେ ଯେତେବେଳେ ବସିଲୁ ବା ଦେଖିଲୁ ଭାରି ସୁନ୍ଦର ଲାଗିଲା, ଖୁସି ଲାଗିଲା, ବହୁତ ଭଲ ଲାଗିଲା। ପୂର୍ବ ଓଡ଼ିଶା ଯଦି ବି ହେଇଥିତା ଏଇଟା ବେଲେ ଆଉ ବହୁତ ଡେଭଲପ୍ ହେତା। ଭୌଗୋଳିକ ଦୃଷ୍ଟିରୁ ଲୋଇସିଂହା ବହୁ ପୁରୁଣା ସହର। ଯୋଗୀ ସୁଡ୍ରାରେ ରହିଛି ପ୍ରସିଦ୍ଧ ଶୈବ ମନ୍ଦିର। ଶ୍ରାବଣ ମାସରେ ଏହି ଶୈବ ମନ୍ଦିରରେ ଶୈବ ଭକ୍ତଙ୍କ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳେ। ଅବହେଳିତ ଛେଳିଆପାଟ ପର୍ଯ୍ୟଟନ ସ୍ଥଳୀ ପ୍ରତି ନାହିଁ ପ୍ରଶାସନର ନଜର। ଲୋଇସିଂହାରୁ ପଦ୍ମପୁର ରାସ୍ତାର ଝରଣୀପାଳିଠୁ 2 କିଲୋମିଟରର ରାସ୍ତା ଅତିକ୍ରମ କଲେ ପଡ଼େ ମା ଛେଳିଆପାଟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ଆଦିବାସୀ ଗଣ୍ଡ ସମାଜ ତଥା ଲୋଇସିଂହା ଜମିଦାରଙ୍କ ମୁଖ୍ୟ ପୃଷ୍ଠପୋଷକତାରେ ହେଉଥିବା ଲୋଇସିଂହା ସହରର ଆଉ ଏକ ପ୍ରସିଦ୍ଧ ଯାତ୍ରା ହେଉଛି ବଡ଼ଦେଓ ଯାତ୍ରା। ଜମିଦାରଙ୍କ ପୂଜାର୍ଚ୍ଚନା ପରେ ପାରମ୍ପରିକ ଚତୁର କୌଣ ବିଶିଷ୍ଟ କାଷ୍ଠ ନିର୍ମିତ ବିଗ୍ରହଙ୍କୁ 4 ଜଣ ବରୁଆ କାନ୍ଧରେ ବୋହି ସ୍ଥାନୀୟ ଜମିଦାରଙ୍କ ରାଜବାଟୀ ଭିତରେ ଓ ପରେ ସହର ସାରା ପରିକ୍ରମା କରନ୍ତି। ଶତାଧିକ ଶ୍ରଦ୍ଧାଳୁ ବିଗ୍ରହଙ୍କୁ ଛୁଇଁ ପ୍ରଣାମ କରିବା ସହିତ ମଥାରେ କଳା ଟିପ ଲଗାଇ ଦେବତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ନିସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତି ଆଶାରେ ମଧ୍ୟ ଦାରୁ ବିଗ୍ରହ ବୋହିଥିବା ବରୁଆଙ୍କୁ ଦଣ୍ଡବତ କରିବା ସହ ଆଶୀର୍ବାଦ ଭିକ୍ଷା କରନ୍ତି। ଏହି ଯାତ୍ରା ଦେଖିବା ସକାଶେ ଲୋଇସିଂହା ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୁଏ। ଜଗନ୍ନାଥ ସଂସ୍କୃତି ଲୋଇସିଂହାର ପ୍ରଭୁ ବଡ଼ଦେଉଙ୍କ ଯାତ୍ରା ଓ ପୂଜାବିଧିର ସାମଞ୍ଜସ୍ୟ ରହିଥିବା ଜଣାଯାଏ। ଲୋଇସିଂହା ଦେଇ ଯାଇଛି 26 ନମ୍ବର ଜାତୀୟ ରାଜପଥ, ଯାହା ବରଗଡ଼, ବଲାଙ୍ଗୀର, ରାୟପୁର ସହ ରାଜ୍ୟ ରାଜଧାନୀକୁ ସଂଯୋଗ କରୁଛି। ମୁଖ୍ୟତଃ ଏଠିକାର ଲୋକେ ଚାଷ ଉପରେ ହିଁ ନିର୍ଭରଶୀଳ। ଲୋଇସିଂହାରୁ ସୁଜିତ ସେଠଙ୍କ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।